ବଜାରରୁ ଆଳୁ ଗାଏବ। ମନ୍ତ୍ରୀ କହିଲେ ସପ୍ତାହେ ଚଳିଯିବା। ବିରୋଧୀ କଲେ ରାଜନୀତି। ଗରିବର ପରିବା ଗରିବ ଥାଳିରୁ ଭାର। ପଦାରେ ପଡ଼ିଲା ପୂର୍ବ ସରକାରର ପାରିବା ପୁଣିଆ। ଓଡ଼ିଆ ତାର ପଖାଳ ପାଇଁ ଜଣାଶୁଣା। ଗରିବ ଓଡ଼ିଆ ପାଇଁ ପଖାଳ ସାଙ୍ଗକୁ ଆଳୁ ଚକଟା ହେଲେ ଚିନ୍ତା ଗଲା। ହେଲେ ସେହି ଆଳୁ ଏବେ ବଜାରରୁ ଏକ ପ୍ରକାର ଗାଏବ, ଯାହା କେଉଁଠି କାହା ପାଖରେ ଅଛି ଦର ଶୁଣି ଛାନିଆ ଗ୍ରାହକ। ଧୀରେ ଧୀରେ ଖଟିକିଆ ଓଡ଼ିଆ ଥାଳିରୁ ଉଭାନ ହେବାର ଲାଗିଲାଣି ଆଳୁ। ଏପରି ଅବସ୍ଥାରେ କେମିତି ଚଳିବ ପାଞ୍ଚ ପ୍ରାଣୀ କୁଟୁମ୍ବ, ତାକୁ ନେଇ ଲୋକଙ୍କ ଭିତରେ ଭାଳେଣି। ତେବେ ମନ୍ତ୍ରୀ ଆଳୁର ସରଜମିନ୍ ତଦନ୍ତ କରି କହିଛନ୍ତି, ଆମ ପାଖରେ ଯେତିକି ଆଳୁ ଅଛି ସେଥିରେ ସପ୍ତାହେ ଚଳିଯିବା। ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଲୋକଙ୍କ ହୈତେଶୀ ହେବାର ନାଟକ କରୁଛନ୍ତି ବୋଲି କହିଲେଣି ବୁଦ୍ଧିଜୀବୀ। ଆଜିର ଏହି ଆଳୁ ଅଭାବ ପାଇଁ ସେମାନେ ପୂର୍ବ ସରକାରକୁ ଦେଉଛନ୍ତି ଦୋଷ। ବୁଦ୍ଧିଜୀବୀଙ୍କ ଅନୁଯାୟୀ ଆଳୁ ସବୁ ଓଡ଼ିଆଙ୍କ ଏକ ନିତାନ୍ତ ଜରୁରୀ ପରିବା। ନବୀନ ସରକାର 24 ବର୍ଷ କାଳ ଶାସନ କଲେ ମଧ୍ୟ ଲୋକଙ୍କ ଏହି ନୀତିଦିନ ଏବଂ ସବୁ ତିଅଣରେ ଲୋଡ଼ା ପଡ଼ୁଥିବା ପରିବାର ଆବଶ୍ୟକତା ପୂରଣ କରିପାରିଲେ ନାହିଁ। ଯାହା ଯେତିକି ଚାଷ ହେଉଥିଲା ସେତିକି ବି ହୋଇଗଲା ବନ୍ଦ। ହେଲେ ଲୋକଙ୍କୁ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ କରୁଛନ୍ତି ଚିଠି ଲେଖା ଡ୍ରାମା। ନବୀନ ଚାହିଁଥିଲେ ଆଜିର ସ୍ଥିତି ଉପୁଜି ନଥାନ୍ତା ବୋଲି ଲୋକେ କହୁଛନ୍ତି। ଖାଲି ଲୋକଙ୍କୁ ଭୁତେଇ ହରିଲୁଟ୍ କରିଥିଲେ କୋଟି କୋଟି ଟଙ୍କା, ଯାହା ବୁଦ୍ଧିଜୀବୀ ଅଭିଯୋଗ କରୁଛନ୍ତି। ଜନମାନସରୁ ଉଭେଇ ଯାଇଥିବା ଆଳୁ ମିଶନକୁ ଉଜାଗର କରୁଛନ୍ତି ବୁଦ୍ଧିଜୀବୀ। 2015 ବିଜେଡି ସରକାର ମହା ଆଡମ୍ବରରେ ଆରମ୍ଭ କଲା ଆଳୁ ମିଶନ। ଏଥିପାଇଁ ବଜେଟ୍ରେ 860 କୋଟି ଟଙ୍କା ବ୍ୟୟବରାଦ କରାଗଲା। ରାଜ୍ୟରେ ଉତ୍ପାଦନ ହୋଇଥିବା ଆଳୁ ସଂରକ୍ଷିତ ରଖିବାକୁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବାକୁ ହେଲା ବ୍ୟାପକ ପ୍ରଚାର ପ୍ରସାର। ହେଲେ ହାତୀ ପାଡ଼ିବ ପାଡ଼ିବ ଫୁସ୍ ପରି କିଛି ହେଲା ନାହିଁ। ହେଲେ ଯେତିକି ଜୋରସୋର ପ୍ରଚାର ହେଲା ସେତିକି ଚୁପଚାପ ମିଶନ ଶୀତଳ ଭଣ୍ଡାରକୁ ଚାଲିଗଲା। ମାନେ ଶୀତଳ ଭଣ୍ଡାରର ସୁନେଲି ସ୍ୱପ୍ନ ଚୁଲିକୁ ଗଲା। ମିଶନ ଆରମ୍ଭର 3 ବର୍ଷ ପରେ କୁହାଗଲା ମିଶନ ଫେଲ୍ ମାରିଛି, ଯାହାକୁ ନେଇ କୁହାଗଲା ଖାଲି ଅର୍ଥ ଲୁଟ୍ ପାଇଁ ଆଳୁ ମିଶନ ହୋଇଥିଲା। ସେପଟେ ଶୀତଳ ଭଣ୍ଡାର ଅଭାବରୁ ଚାଷୀ ଶସ୍ତାରେ ଦଲାଲକୁ ନିଜ ଉତ୍ପାଦ ବିକିବାରୁ ଆଳୁ ଚାଷଠାରୁ ବିମୁଖ ହେଲା। ରାଜ୍ୟରେ ପ୍ରାୟ 14 ଲକ୍ଷ ଟନ୍ ଆଳୁ ଆବଶ୍ୟକତା ଥିବାବେଳେ ଆମ ଉତ୍ପାଦନ ସମୁଦ୍ରକୁ ଶଙ୍ଖେ, ବାକି ଆବଶ୍ୟକତା ପୂରଣ ପାଇଁ ଆମକୁ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ପଡ଼ୁଛି। ଆଉ ସେପଟରୁ ଆଳୁ ଯୋଗାଣ ବ୍ୟାହତ ହେଲେ ରାଜ୍ୟବାସୀଙ୍କୁ ବହୁମୂଲ୍ୟ ଦେବାକୁ ହେଉଛି। ଏଥିରୁ ରାଜ୍ୟବାସୀଙ୍କ ପାଇଁ ନବୀନ ସରକାର କେତେ ସମ୍ବେଦନଶୀଳ ଥିଲା, କେତେ ଲୋକଙ୍କ ପ୍ରତି ଥିଲା ନବୀନଙ୍କ ଚିନ୍ତା, ତାହା ଜଣାପଡ଼ୁଛି। ଏବେ ଚିଠି ଖଣ୍ଡେ ଲେଖି ବୋଲାଉଛନ୍ତି ଦରଦୀ ବନ୍ଧୁ। ରିପୋର୍ଟ ଟୁଡେ।